କେଉଁ ଟାଇଗର ରିଜର୍ଭ ଭାରତର ପ୍ରଥମ ଡାର୍କ ସ୍କାଏ ପାର୍କ ଆଖ୍ୟା ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ପେଞ୍ଚ ଟାଇଗର ରିଜର୍ଭ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଉପରେ ଭାରତର ଦୀର୍ଘତମ ସେତୁକୁ କିଏ ଉଦ୍ଘାଟନ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ନିକଟରେ ସମାନ ରୂପେ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ଇଣ୍ଡସ୍ଇଣ୍ଡ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସହର କ୍ଲିନ୍ ସର୍ଭେ 2023ରେ କ୍ଲିନ୍ ଗଙ୍ଗା ସିଟି ପୁରସ୍କାର ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ବାରଣାସୀ ଏବଂ ପ୍ରୟାଗରାଜ। ପରବର୍ତ୍ତୀ ପ୍ରଶ୍ନ, ନୂତନ ଜେନେରେସନ୍ ଆକାଶ କ୍ଷେପଣାସ୍ତ୍ର ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା, ଏହା କେଉଁ ପ୍ରକାରର କ୍ଷେପଣାସ୍ତ୍ର? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, ଏୟାର ଫ୍ରମ୍ ଦ ସର୍ଫେସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି, 12 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ପ୍ରଧାନମନ୍ତ୍ରୀ ମୋଦି 27ତମ ଜାତୀୟ ଯୁବ ମହୋତ୍ସବର ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ନାସିକ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ସର୍ବେକ୍ଷଣ 2023 ତାଲିକାରେ ଭୁବନେଶ୍ୱର କେତେତମ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, 34ତମ।